हेलो फ्रेंड्स आम फाइनाल आज आसीचु कार वाश पे ब्लॉग को कंटिन्यू करवा देखु वीडियो टी ये हूँ मो कार लगे पोखरी पाखे पोखरीर किसी दृश्य ये कार वाश पे आम पलि आसलु फाइनाली कार्टा टे दौड़ी दौड़ा हालाका होता भाविली टे वाश करदे कार्टा ना तो भल लगे जुआड़े गला टे दौड़ी थे भल लगे ना फुटेज ये हूँ मो इटिका
ଭାଇ ଭାଇ ଗାଧୁଛି ଦେଖନ୍ତୁ ଇଏ ତାର କିଛି ଦୃଶ୍ୟ ଏଠି ସିଏ ପହଁରିବ ଆଉ ଏଇ ଥିଲା ହାତ ଯେଉଁଟା ନେଇକି ଜରୁରତ ନାହିଁ ଭାଇ ଏଇଭଳି ଆମ ନଦୀ ଏଠି ହେବ ଦୁଇ ମଣିଷ ପାଣି ବେଶୀ ନାହିଁ ଦୁଇ ମଣିଷ ଦେଖନ୍ତୁ ଏ ଟାଇପ୍ର କିଛି ଦୃଶ୍ୟ ଆଉ ଗାଧୁଆ ସରିଯାଇଛି ବାପା ଏଇଟା ଆଗରେ ଯାଉଛି ଗାଡ଼ି ଏବେ ରଖିଥିବ ଲୋକ କଣ୍ଟିନ୍ୟୁ କରନ୍ତୁ କମ୍ପ୍ଲିଟ୍ ଗାଧୁଆ ଏବେ ଘରକୁ ଯିବା ଆଉ ଫାଇନାଲ ଏବେ ଗାଧୁଆ କମ୍ପ୍ଲିଟ୍ ଆମର ଏବେ ଏଠୁ ଯିବୁ ଆଉ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ମୋର ହିମାଚଳ ଇଣ୍ଡିଆର 40 ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ ସବସ୍କ୍ରାଇବ୍ ସେୟାର୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ଦେଖ